କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ ଟୋକିଓ ଅଲିମ୍ପିକରେ ଭାଗ ନେଇଥିବା ଖେଳାଳିଙ୍କୁ ନେଇ ଏକ ଜଳଖିଆ ପାର୍ଟିର ଆୟୋଜନ କରିଥିଲେ। ଏଥିରେ ସେ ଖେଳାଳିଙ୍କ ସହ ଅନେକ ପ୍ରସଙ୍ଗରେ କଥା ହୋଇଥିଲେ। ସେ ତାଙ୍କ ଖାଇବା ପିଇବା ବିଷୟରେ ମଧ୍ୟ ପ୍ରକାଶ କରିଥିଲେ। ତେବେ ସେ ଖେଳାଳିମାନଙ୍କୁ ଦିନକୁ ଥରେ ଖାଉଥିବା କଥା ପ୍ରକାଶ କରିଥିଲେ, କାରଣ ସେ ଚତୁର୍ମାସ୍ୟା ସମୟରେ ଦିନକୁ ଥରେ ଭୋଜନ ଗ୍ରହଣ କରିଥାନ୍ତି। आप भी खाइए सर। मेरा क्या होता है, मैं इस चातुर्मास सिर्फ एक टाइम खाना खाता हूँ। Thank you sir. तो मेरे लिए बड़ी नियमों का इतना बड़ा पाबंदी रखता हूँ मैं भाई सब। ତେବେ ଏହି ଚତୁର୍ମାସ୍ୟା ବ୍ରତ କ'ଣ, ଚାଲନ୍ତୁ ଜାଣିନେବା ଏହା ବିଷୟରେ। ଆଷାଢ଼ ମାସ ଶୁକ୍ଲ ଏକାଦଶୀକୁ ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ଦିନଠାରୁ ଆରମ୍ଭ ହୋଇଥାଏ ଚତୁର୍ମାସ୍ୟା। ଏହାର ଅର୍ଥ ହେଲା 4 ମାସ। ଏହାକୁ 4 ମାସ ଧରି ପାଳନ କରାଯାଉଥିବାରୁ ଏହାକୁ କୁହାଯାଇଥାଏ ଚତୁର୍ମାସ୍ୟା। ଏହି ସମୟରେ ଭଗବାନ ଶ୍ରୀ ବିଷ୍ଣୁ ନିଦ୍ରାକୁ ଯାଇଥାନ୍ତି, ତେଣୁ ଏହାକୁ ଏକ ଅଶୁଦ୍ଧ ସମୟ ବୋଲି ବିବେଚନା କରାଯାଏ। କୌଣସି ଶୁଭକର୍ମ ଏହି ସମୟରେ କରାଯାଏ ନାହିଁ, କିନ୍ତୁ ଏହି ସମୟରେ ହରିଙ୍କୁ ଆରାଧନା କରିବା ଅତ୍ୟନ୍ତ ଶୁଭ ଓ ଲାଭପ୍ରଦ ବୋଲି ଅନେକ ମତ ଦିଅନ୍ତି। ଯେତେବେଳେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ ଭଗବାନ ବିଷ୍ଣୁ ଶୟନକୁ ଯାଇଥାନ୍ତି। କିନ୍ତୁ ସୂର୍ଯ୍ୟ ତୁଳା ରାଶିରେ ଆସିବା କ୍ଷଣି ପ୍ରଭୁ ନିଦ୍ରା ତ୍ୟାଗ କରନ୍ତି। ଏହି ସମୟରେ ବ୍ରତଧାରୀ ଶାକାହାର କିମ୍ବା ଫଳାହାର ଗ୍ରହଣ କରି ବ୍ରତ ପାଳନ କରିଥାନ୍ତି। ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ ଦୁଧ ଓ କାର୍ତ୍ତିକ ମାସରେ ଡାଲି ତ୍ୟାଗ କରିଥାନ୍ତି। ଭଗବାନଙ୍କ ମୂର୍ତ୍ତିକୁ ପୀତାମ୍ବର ବସ୍ତ୍ର ପିନ୍ଧାଯାଇ ଧୂପ, ଦୀପ, ନୈବେଦ୍ୟରେ ତାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଭଗବାନ ବିଷ୍ଣୁ ଏବଂ ଶିବଙ୍କ ମନ୍ତ୍ର ପାଠ କରାଯାଏ। ଏହି ବ୍ରତ ପାଳନ କରୁଥିବା ବ୍ୟକ୍ତି ସୂର୍ଯ୍ୟ ପରି ଦୀପ୍ତିମାନ ହୁଅନ୍ତି। ତାଙ୍କ ମଧ୍ୟରେ ବିକଶିତ ହୋଇଥାଏ ଆଧ୍ୟାତ୍ମିକ ଜ୍ଞାନ। ଅସରନ୍ତି ସୁଖର ଅଧିକାରୀ ହେବା ସହ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଧନର କୌଣସି ଅଭାବ ହୁଏ ନାହିଁ। ବ୍ରତଧାରୀ ଆରୋଗ୍ୟ ତଥା ଦୀର୍ଘାୟୁ ପ୍ରାପ୍ତ ହୋଇଥାନ୍ତି। ତେବେ ଏହି ବ୍ରତକୁ ଆରମ୍ଭ କରିବା ପାଇଁ ପାଞ୍ଚ ଗୋଟି ସମୟକୁ ଶୁଭ ମୁହୂର୍ତ୍ତ ବୋଲି ଧରାଯାଇଛି: ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣମାସୀ, ଅଷ୍ଟମୀ ଏବଂ କର୍କଟ ସଂକ୍ରାନ୍ତି। ଚତୁର୍ମାସ୍ୟା ବ୍ରତ କାର୍ତ୍ତିକ ଶୁକ୍ଲ ଏକାଦଶୀରେ ସମ୍ପୂର୍ଣ୍ଣ ହୋଇଥାଏ। ଏହି ସମୟକୁ ଦେବୋତ୍ଥାପନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେବେ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ମାତା ପୁତୁଲିବାଇ ମଧ୍ୟ ଏହି ଚତୁର୍ମାସ୍ୟା ବ୍ରତ ପାଳନ କରୁଥିବାର ସେ ନିଜର ଆତ୍ମଜୀବନୀରେ ପ୍ରକାଶ କରିଛନ୍ତି। ଏପରିକି ତାଙ୍କ ମା ଯେତେବେଳେ ବେମାର ପଡ଼ୁଥିଲେ, ତେବେ ସୁଦ୍ଧା ସେ ଛାଡ଼ୁନଥିଲେ। ସେ ସୂର୍ଯ୍ୟଙ୍କୁ ନ ଦେଖିବା ଯାଏଁ ଖାଉନଥିଲେ। ଆଉ ଦିନେ ଦିନେ ଏପରି ସମୟ ଆସୁଥିଲା, ସୂର୍ଯ୍ୟ ଦେଖା ନଯିବାରୁ ମା ପୁତୁଲିବାଇ ଭୋକିଲା ମଧ୍ୟ ରହିଯାଉଥିଲେ।